नमस्कार दर्शक बंधु, ओडिशा प्लस को स्वागत करुछी। कटक चाउलियागंज अपर्णा नगर देवीलेन निवासी कार्तिक जेनाक घरे देखा मिली पारिजात फूल। कथे अच्छी पारिजात फूल स्वर्ग राज्यर फूल, किंतु यही फूल दीर्घ तीन वर्ष पर फुटी श्रीजुक्त कार्तिक जेनाक घर बगिचार। यही फूलर आविर्भाव सारा कटक सहर से चांचल्य सृष्टि कर। फूल फुटा पर श्रीजुक्त जेना एवं ताको परिवार खूब भावविहोल एवं उत्साहित हो पड़ी। कार्तिक चंद्र जेना आमर घरटा हूँ प्रकृत केन्द्रापड़ा छत्ता छक केन्द्रापड़ा आठ मोर ये घर नुआ घर हवा चार वर्ष पांच वर्ष हम ये पर मुझे गच लगे तीन वर्ष हो जो तलीगोला पाख चार तीन वर्ष गुल फुटा पर मानते दु तीन दिन फुटला। ये गचर ना कौन ना हूँ पारिजात। ଏଇଟା କେମିତି କ'ଣ ଆପଣ ସାର ଦେଇକିନା? ସାର କିଛି ଦେଇନି, ମୁଁ ଭାରି ଫୁଲ ପ୍ରିୟ। ଆଉ ମୋର ଦେଖୁଛନ୍ତି ଆପଣ ଦେଖନ୍ତୁ ପୁରା ଏସବୁ ଦେଖନ୍ତୁ ଖାଲି ଫୁଲର ଇଏ, ଆଉ ଇଏ ଫୁଲ ଫୁଟିବ ବୋଲି ମୁଁ କେବେ କ'ଣ ମୁଁ ଗୋଟେ ବିଶ୍ୱାସ କରୁନି। ସେ ସବୁ ଭଗବାନଙ୍କର ମୋର ଆଶୀର୍ବାଦ। ମୁଁ ତିନି ବର୍ଷରେ ଫୁଟେଇ ପାରିଛି, ମୁଁ ନିଜକୁ ବହୁତ ଏଇଟା ବଡ଼ ମନେ କରୁଛି। ଆଉ ଏସବୁ ଜଗନ୍ନାଥଙ୍କର ଇଏ, କିନ୍ତୁ ଏ ଫୁଲ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଦିଆହୁଏ, ଆଉ କେହି ପିନ୍ଧି ପାରିବେନି। କେତେ ବର୍ଷ ହେଲା ଯେ ଆପଣଙ୍କ ଏମିତି ଗଛ ଲଗେଇବା? ଲଗେଇବା ମୋର ହେଇଗଲା, ମୁଁ ଏ ଘରୁ ନୂଆ ଘରକୁ ଆସିବା ଚାରି ବର୍ଷ ହେଇଗଲା, କିନ୍ତୁ ଇଏ ତିନି ବର୍ଷର ଫୁଲ ଗଛ। ମୋତେ ଯେ ଫୁଲ ଗଛଟି ଦେଇଥିଲା, ଏ ଯେଉଁ ଯାଆନ୍ତି ଟଲିରେ ଚାରାବାଲା, ତାହେଲେ ଫୁଲ ଇଏ ଫୁଲଟି ମାନେ ଲଗେଇବ, ବହୁତ ତାଙ୍କୁ ସ୍ନେହ ରଖିବ, ସବୁବେଳେ ଇଏ କରିବ। ମୁଁ ସବୁବେଳେ ଫୁଟି ରଖେ ପ୍ରକୃତ ଫୁଲଟା କେଉଁ ନବୁ ଆମ ଫୁଟିବ କେମିତିଆ ଫୁଲ ମୁଁ କିଛି ଜାଣିନି, କିନ୍ତୁ କାଲି ତ ମୁଁ ଫୁଲ ଚାରିଟା ବେଳେ ପାଣି ଦେବୁ ଆସିଲି, ଫୁଲ ସେଠୁ ଫୁଟି ସାରିଲାଣି ପ୍ରାୟ କେବେଠୁ ମୁଁ କହିପାରୁନି। କାଲି ଦେଖିଲି ମୁଁ ସେ, ତାପରେ ମୁଁ ଏକଦମ ପୁରା ଇଏ ଅବସ୍ଥା ହେଇଗଲି, ମାନେ ଘରେ ଦୌଡ଼ି ଯାଇକି ମୋ ପୁଅମାନଙ୍କୁ ସମସ୍ତେ ବୋଉମାନଙ୍କୁ ସମସ୍ତେ ଦୌଡ଼ି ଆସିକି ଦେଖିଲେ ତା। କିନ୍ତୁ ଗୋଟା ଅଛି ତ ମାନେ ଫୁଲଟା କହୁଛନ୍ତି, ଲୋକ କହୁଛନ୍ତି ଯାହାର ଭଲ ଇଏ ଶୁଭ ବେଳା କି ଇଏ ଏମିତି ଫୁଲଟା ଫୁଟେ। ଆଉ ମୁଁ ଆଉ ମହତ୍ତ୍ୱ ଇଏ ତ ହେଉଛି ପାରିଜାତ ଫୁଲ, ଇଏ ହେଉଛି ତ ସ୍ୱର୍ଗର ଫୁଲ, ଆଉ ମର୍ତ୍ତିରେ ଫୁଟୁଛି ଏମିତି କାଁ ଭାଁ ଫୁଟୁଛି। ଆଉ ଗଛ ସବୁ କ'ଣ ଲାଗିଛି? ଦେଖନ୍ତୁ ମୋର ତୁଳସୀ ଗଛ, ଇଏ ଔଷଧ ହେଉଛି ବ୍ରାହ୍ମୀ ଗଛ, ଆଉ ମୁଁ ବହୁତ ପ୍ରକାର ସବୁ ମୋର ଗଛ କୁଣ୍ଡରେ ତୁଳସୀ ଗଛ, ବ୍ରାହ୍ମୀ ଗଛ ସବୁ ପ୍ରକାର ମୁଁ ଲଗେଇଛି। ଜାଣିନି ଗଛଟା ଛଅଶହ ଟଙ୍କା ପଡ଼ିଥିଲା, ଆଣି ଲଗେଇଥିଲୁ ଦୁଇ ତିନି ଦୁଇ ବର୍ଷ ହେଲାଣି, ପାଣି ଫାଣି ଦେଇକି ତାକୁ ସେମିତି ତାକୁ ପରିଷ୍କାର, ତା ଗଛ ମୂଳ ପରିଷ୍କାର କରିବା ଏମିତି ଭଲରେ ରଖିଥିଲି। ତା'ପରେ ଏବେ ଫୁଲ ଫୁଟିଛି ବୋଲି କି ଭାରି ଖୁସି ଆମର, କାଲି ସେ ପାରିଜାତ ଫୁଲ ତା ନାଁ, ସେ ସ୍ୱର୍ଗରେ କୁଆଡ଼େ ଫୁଟିଲି ତ ଜାଣିନି, କିନ୍ତୁ ଘରେ ସେଇଟା ଫୁଟିଛି, ଭାରି ଖୁସି ଆନନ୍ଦ ସମସ୍ତେ ହେଇଛୁ ଏ ଫୁଲଟା ଫୁଟି ପାରିଛି। ଆଉ